ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କ'ଣ ଆପଦ ପଡ଼ିବ ବହୁତ ଆବର ଭାଙ୍ଗିବ ଆରତେ ଲୋଡ଼ିବେ ଧରମ ଆଣ୍ଟ କରିବ ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର ଆପଦ ପଡ଼ିବ ବହୁତ କିଛି ଆବର ଭାଙ୍ଗିବ ଆଗକୁ କହୁଛି ଟାଣ ସେତେବେଳେ କାହାର ରହିବ ନାହିଁ ଆରତେ ଲୋଡ଼ିବେ ଧର୍ମ ନାହା ସେ ସମୟରେ ସମସ୍ତେ ଧର୍ମ ରୂପକ ଡଙ୍ଗାରେ ବସିବାକୁ ବାଧ୍ୟ ହେବେ ଆଣ୍ଟ କରି ଭଜ ଯେ ଯୋଗୁ ନାହା ଅତିରିକ୍ତ ମାସ ପକ୍ଷ ଯେ ସେତେବେଳେ ଅତିରିକ୍ତ ମାସ ପକ୍ଷ ଭୋଗ ହେବ ମନ ଦେଇକି କଥା ଶୁଣନ୍ତୁ ଅମାବାସ୍ୟା ଆଉ କ'ଣ ହେବ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଗୋଟିଏ ଦିନରେ ଅମେଶିଆ ସଂକ୍ରାନ୍ତି ପଡ଼ିବ ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ପରାଗ ପଡ଼ିବ ଏବଂ ଦେଖନ୍ତୁ ଏହି ପଡ଼ିଥିଲା ଗୋଟିଏ ପକ୍ଷରେ ପଡ଼ିଥିଲା ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଆଉ ମହାପୁରୁଷ କହୁଛନ୍ତି ବାବୁରେ ସେତେବେଳେ ଦିବସେ ଶୃଙ୍ଗାଳ ରାବ କରୁଥିବ ଦିବସେ ପଡ଼ିବ ତାରା ଦିନରେ ବିଲୁଆ ଭୋକିବ କାହିଁକି ନା ଦିନଟା ରାତି ଭଳିଆ ହେଇଯିବ ରାତିଟା ଦିନ ଭଳିଆ ହେବ ଅଚ୍ୟୁତ ଶରଣମ୍ ଅଚ୍ୟୁତ ଶରଣମ୍ ଅଚ୍ୟୁତ ଶରଣମ୍ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୋର କୋଟି କୋଟି ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଗୋଟିଏ ବିଷୟରେ ଆମେ ଅବଗତ କରିବା ପାଇଁ ଚାହିଁବୁ କେଉଁ ବିଷୟରେ ନା ଆଜି ଆପଣମାନେ ଦେଖୁଥିବେ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟା ପରଠାରୁ ସୁପର ସାଇକ୍ଲୋନ୍ ଠାରୁ ମାଳିକାର ବହୁଳ ପ୍ରଚାର ପ୍ରସାର ହୋଇଛି ଏବଂ ମାଳିକା ଉପରେ ସେବେଠାରୁ ଲୋକମାନଙ୍କର ଅନେକଙ୍କର ବିଶ୍ୱାସ ମଧ୍ୟ ଆସିଛି ନାଇଁ ମାଳିକା ସତ କୌଣସି ଗୋଟେ ଘଟଣା ବଳି ଆମେ ଯଦି ଦେଖୁଛେ ସଂସାର ଘଟିଯାଉଛି ସାଙ୍ଗେ ସାଙ୍ଗେ ଆମ ମନକୁ ଆସିଯାଉଛି ନାଇଁ ମାଳିକାରେ ଏ କଥା ଥିଲା ହେଲା ମାଳିକାରେ ଏ କଥା କୁହାଯାଇଛି ଦର୍ଶକ ବନ୍ଧୁ ଆଜି ଗୋଟିଏ ଅଚ୍ୟୁତାନନ୍ଦଙ୍କର ମାଳିକାର ପଦ ଆମେ ନେବା ସେ ପଦଟି କ'ଣ ମହାପୁରୁଷ ଲେଖିଛନ୍ତି ଆପଦ ପଡ଼ିବ ବହୁତ କିଛି ଆପର ଭାଙ୍ଗିବ ଆଗ କହୁଛି ଆରତୀ ଲୋଡ଼ିବେ ଧର ମନା ଆଣ୍ଟ କରିବ ଯେ ଜଗନା ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଲକ୍ଷ୍ୟ ଯେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ରାମର ଦିନ ଦେଖିବୁ ଅମାବାସ୍ୟା ସଂକ୍ରାନ୍ତି ଗୋଟିଏ ଦିନରେ ଦିନେ ପଡ଼ିବ ସହଜେ ପଡ଼େ ନାହିଁ ପ୍ରିୟ ଦର୍ଶକ ବନ୍ଧୁ ଅମାବାସ୍ୟା ସଂକ୍ରାନ୍ତି ସହଜରେ ଗୋଟିଏ ଦିନରେ ପଡ଼ିବା ଏକ ବିରଳ ଆଉ କେବେ ପଡ଼େ ନାହିଁ ଆଉ ଯଦି ବି ପଡ଼ିଯାଏ ତାହେଲେ ଇଏ ସାରା ବିଶ୍ୱ ପାଇଁ ବିପଦ ଆପଦ ନେଇକି ଆସେ ବୋଲି ଆସିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଆଉ ଯେବେ ନେଇକି ଆସିଛି ଅମାବାସ୍ୟା ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି ସେବେ ବିପଦ ଆପଦ ନେଇକି ଆସିଛି ପଡ଼ିଥିଲା ଅତୀତରେ କେବେ କେବେ ପଡ଼ିଥିଲା 2018 ମସିହାରେ ପଡ଼ିଥିଲା କେବେ ନା ଯେଉଁଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା ସେଦିନ ବୃଷ ସଂକ୍ରାନ୍ତି ମଧ୍ୟ ପଡ଼ିଥିଲା ଆପଣ ଘରେ ପାଞ୍ଜି ଦେଖନ୍ତୁ ଆମେ ଏଇ ମାଳିକାର ସତ୍ୟ ମାଳିକାରେ ଯାହା ଅଛି ସେଇ କଥା ହିଁ କହିବୁ ଆଉ ଯେଉଁଟା ନାହିଁ ସେ କଥା ଆମେ କହିବୁ ନାହିଁ ତେଣୁ ମହାପୁରୁଷ ଏଇ ମାଳିକାରେ ଲେଖିଥିଲେ କହୁଥିଲେ ନା ଆଗତ ଭବିଷ୍ୟତ ମାଳିକା ଚଉତିଶା ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଗତ ଭବିଷ୍ୟତ ମାଳିକା ଚଉତିଶାରେ ଏ ପଦଟି ରହିଛି ଆପଦ ପଡ଼ିବ ବହୁତ କିଛି ଆପର ଭାଙ୍ଗିବ ଆଗକୁ କହୁଛି ଆରତେ ଲୋଡ଼ିବେ ଧର୍ମ ନାହା ଆଣ୍ଟ କରି ଭଜ ଯେ ଯୋଗୁ ନାହା ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାରଙ୍କର ଲକ୍ଷ୍ୟ ଯେ ମାଳିକା ଚଉତିଶାରେ ଏଇଟା ଲେଖା ଅଛି ଆପଣମାନେ ପଢ଼ିବେ ଦେଖିବେ କଥା ଏହାର ସତ୍ୟତା କେତେ ତେଣୁ ମହାପୁରୁଷ ଦେଖିଲେ ଅମାବାସ୍ୟା ସଂକ୍ରାନ୍ତି ପଡ଼ିଥିଲା କେବେ ଅତୀତରେ ନା 2018 ମସିହା ଯେଉଁଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା ସେହିଦିନ ସଂକ୍ରାନ୍ତି ପଡ଼ିଥିଲା କେଉଁ ସଂକ୍ରାନ୍ତି ପ୍ରିୟ ଦର୍ଶକ ବନ୍ଧୁ ତା ହେଉଛି ବୃଷ ସଂକ୍ରାନ୍ତି ଆପଣ 2018 ମସିହାର ପାଞ୍ଜି ଘରେ ଦେଖୁନାହାନ୍ତି କ୍ୟାଲେଣ୍ଡର ନ ଦେଖନ୍ତୁ ପୁରୁଣା ଯଦି ଘରେ ଥିବ ଜାଣିପାରିବେ ଆମର ଏଇ କଥା କେତେ ସତ୍ୟ ତେଣୁ ଯେବେ ପଡ଼ିଛି ଅତୀତରେ 2018 ମସିହାରେ ଆଗକୁ ହିଁ ପଡ଼ୁଛି 2023 ମସିହାରେ
ये 23 मसिया ही आगो पड़िबो अमावस्या संक्रांति गोटिए दिन एकत्र पड़िबो गोटिए दिन रे एका संग रे ही पड़िबो हा पड़िले विपद आपद ही आहु आगो को महापुरुष ई कथा लिखित कोन विपद आपद पड़िबो बहुत किछि आबर भूमि बा कहू टाण सेते बेले कार रही माने धनर गर्व ज्ञानर गर्व पद पदवीर गर्व बा उच्च आसनर गर्व ई गर्व कार सेते बेले रही माने आरत लड़िबे धर्मना हा আজি জীবিত মানুষ ধন পক্ষে ভাই আইছি কি ওড়ুছি আগুক ই যে অমাবাস্যা সংক্রান্তি বহুবার পড়ব বহুবার আহরি পড়ব আড়লে বাধ্য যে মানুষ ধর্ম বাটকু আসবে আন্ত করি ভজ যে যবনা আপন মান নিবেদন আপন মানে এই জগতর নাথ জগন্তর নাথ জগন্নাথ মহাপ্রভু যাবড়ি ধরে খান্ত রখিলে রখ জগন্নাথ আও নাহি রখন্তা তুমি ন রখিলে ভাসিলি শুনি হুয়া চিন্তা আপন মানুষ অনন্ত কোটি প্রণাম জনাই আজ কথা এইটা রাখুছু সমস্ত কোটি কোটি প্রণাম জয় জগন্নাথ জয় জগন্নাথ জয় জগন্নাথ।